ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 30 ତାରିଖ, ବୁଧବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ମାତ୍ର କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସ୍କୁଲ ମାନିବେ ବସ୍ତାନି ହାଲୁକା ନିୟମ, ଖିଲାପ କଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଛାତ୍ରଛାତ୍ରୀମାନଙ୍କ ସ୍କୁଲ ବସ୍ତାନି ବୋଝ ଦିନକୁ ଦିନ ବଢି ଚାଲିଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ବରୁ ଏ ନେଇ କଟକଣା ଥିଲେ ମଧ୍ୟ ଅନେକ ସ୍କୁଲ ଏହାକୁ ମାନୁନଥିବା ନେଇ ଅଭିଯୋଗ ହୋଇଆସୁଛି। ଏହାକୁ ନେଇ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପୁଣି ଥରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଓଜନରେ 10 ପ୍ରତିଶତରୁ କମ ଓଜନର ସ୍କୁଲ ବ୍ୟାଗ ନେବେ ବୋଲି ନିର୍ଦ୍ଦେଶନାମା ସ୍ପଷ୍ଟ କରାଯାଇଛି। ଉଦାହରଣ ସ୍ୱରୂପ, 30 କିଲୋ ଓଜନର ଛାତ୍ରଛାତ୍ରୀମାନେ 3 କିଲୋରୁ କମ ଓଜନର ସ୍କୁଲ ବ୍ୟାଗ ନେବେ। ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ନିତ୍ୟାନନ୍ଦ ବାରିକ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜାରି କରିଛନ୍ତି। ବିଇଓ ମାନେ ସେମାନଙ୍କର ବ୍ଲକ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶନାମା ସଂକ୍ରାନ୍ତରେ ସୂଚନା ଜାରି କରିବେ ବୋଲି କୁହାଯାଇଛି। ଜୁଲାଇ 30 ତାରିଖ ସୁଦ୍ଧା ପଦକ୍ଷେପ ସଂକ୍ରାନ୍ତରେ ରିପୋର୍ଟ ପ୍ରକଳ୍ପ ସଂଯୋଜକଙ୍କୁ ଅଫିସକୁ ଜଣାଇବାକୁ ନିର୍ଦ୍ଦେଶନାମା ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଲୁଟୁଛନ୍ତି ନକଲି ଚାଷୀ। ରାଜ୍ୟରେ ଏତେ ସଂଖ୍ୟକ ନକଲି ଚାଷୀ ଅଛନ୍ତି, ଯେଉଁମାନଙ୍କ ପାଇଁ ପ୍ରକୃତ ଚାଷ କରୁଥିବା ଲୋକ ଲାଭବାନ ହୋଇପାରୁନାହାନ୍ତି। ଏଭଳି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ନକଲି ଚାଷୀମାନେ ରାଜସ୍ୱ ଲୁଟ୍ କରିବା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ଚାଷୀ କେହି ଏମିତି କରିନାହାନ୍ତି, ଏସବୁ ଦଲାଲଙ୍କ କାମ। ବିଜେଡି ସରକାର ସମୟରୁ ସେମାନେ ଏଭଳି କାମ କରି ଆସୁଥିଲେ ଏବଂ ରାଜସ୍ୱ ଲୁଟ୍ କରୁଥିଲେ। ଯେଉଁମାନେ ସବୁ ଧରା ପଡ଼ିଛନ୍ତି, ସେମାନେ ସବୁ ବିଜେଡି ସମର୍ଥିତ ଲୋକ। ସେ ଆହୁରି କହିଛନ୍ତି ଯେ ପୂର୍ବରୁ ଥିବା ସରକାରଙ୍କ ରାଜୁତି ସମୟରେ ଚାଷୀଙ୍କ ନାଁରେ ମିଛ ପଞ୍ଜୀକରଣ କରି ଜାଲିଆତି କରାଯାଉଥିଲା। ଗତ ବର୍ଷ ଆମେ ନ ଜାଣିପାରିବାରୁ ଏଭଳି କିଛି ନକଲି ଚାଷୀ ପଞ୍ଜୀକରଣ କରି ଧାନ ବିକ୍ରି କରିଥିଲେ। ପରେ ଆମେ ବିଭିନ୍ନ ଅଞ୍ଚଳରେ ଦେଖିଲୁ ଯେ ଧାନ ଯିଏ ଚାଷ କରିଛି, ସେ ବିକିବାକୁ ଟୋକନ ପାଉନି, କିନ୍ତୁ ଧାନ ଯିଏ ନ କରିଛି, ଯାହାର ବିଲ ପଡ଼ିଆ ପଡ଼ିଛି, ସେ ଟୋକନ ପାଉଛି। ଏହା ଜାଣିବା ପରେ ଆମେ ବିଭାଗ ପକ୍ଷରୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲୁ। ତଦନ୍ତ ପରେ 1,81,000 ନକଲି ଚାଷୀ ଧରା ପଡ଼ିଛନ୍ତି। ଆଗକୁ ଆହୁରି ମଧ୍ୟ କିଛି ଲୋକ ବାହାରିବେ। ଏବେ ଧରା ପଡ଼ିଥିବା ନକଲି ଚାଷୀଙ୍କୁ କାରଣ ଦର୍ଶାଇ ନୋଟିସ ପଠାଯାଇଛି। କଣ ପାଇଁ ଏମିତି ଚାଷ ନାଁରେ ମିଛ ପଞ୍ଜୀକରଣ କରି ସରକାରଙ୍କ ରାଜସ୍ୱ ଲୁଟ୍ କରୁଛନ୍ତି, ତାର ଉତ୍ତର ଆସିବା ପରେ କାର୍ଯ୍ୟାନୁଷ୍ଠାନ ଦିଆଯିବ। ପରବର୍ତ୍ତୀ ଖବର, କଲିକତା ହାଇକୋର୍ଟ ଏକ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ସ୍ପଷ୍ଟ କରିଛନ୍ତି ଯେ ଟ୍ରାଫିକ ପୋଲିସଙ୍କ ପାଖରେ କୌଣସି ନାଗରିକଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଜବତ, ନିଲମ୍ବନ କିମ୍ବା ରଦ୍ଦ କରିବାର ଅଧିକାର ନାହିଁ। ଜଷ୍ଟିସ ପାର୍ଥସାରଥୀ ସେନଙ୍କ ନେତୃତ୍ୱରେ କୋର୍ଟ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଅସାବଧାନତାର ସହ ଗାଡ଼ି ଚଲାଉଛି, ତେବେ ପୋଲିସ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଭାବେ ତାଙ୍କ ଲାଇସେନ୍ସ ଜବତ କରିପାରେ, କିନ୍ତୁ ଏହାପରେ ମାମଲାକୁ ଅଦାଲତକୁ ପଠାଇବା ଆବଶ୍ୟକ। ଅଦାଲତ ଯଦି ଯେ ସେହି ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରେ, ତେବେ ଲାଇସେନ୍ସ ନିଲମ୍ବନ କିମ୍ବା ରଦ୍ଦ କରିବା ଭଳି ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହୋଇପାରିବ। ଏହି କାର୍ଯ୍ୟ ପାଇଁ ଜବତ ଲାଇସେନ୍ସକୁ ସମ୍ପୃକ୍ତ ଲାଇସେନ୍ସ ପ୍ରାଧିକାରୀଙ୍କ ପାଖକୁ ପଠାଇବା ଜରୁରୀ। କୋର୍ଟ ଆହୁରି କହିଛି ଯେ ଯଦି ଜଣେ ବ୍ୟକ୍ତି ନିଜର ପକ୍ଷ ରଖିବାକୁ ଚେଷ୍ଟା କରୁଛି, ତେବେ ପୋଲିସ ତାଙ୍କ ଉପରେ ଅପରାଧ ମନାଇବା ପାଇଁ ଜୋର ଜବରଦସ୍ତି କରିପାରିବ ନାହିଁ। ପରବର୍ତ୍ତୀ ଖବର, ବିଜେଡିର ବଡ଼ ଘୋଷଣା। ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ପାଇଁ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛି ବିଜେଡି। ଦଳ ଘୋଷଣା କରିଛି ଯେ ଅଗଷ୍ଟ 1ରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅଗଷ୍ଟ 9ରୁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନ ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ମହିଳାଙ୍କ ସୁରକ୍ଷା ସମସ୍ୟାକୁ ଆଲୋକପାତ କରିବା। ବିଶେଷ କରି ବେଳାଭୂମି ଓ କ୍ୟାମ୍ପସରେ ମହିଳାଙ୍କ ଅସୁରକ୍ଷିତ ସମସ୍ୟା ବିଜେଡିର ଆନ୍ଦୋଳନର କେନ୍ଦ୍ରବିନ୍ଦୁ ରହିବ। ବିଜେଡି ଏହି ଆନ୍ଦୋଳନ ବେଳାଭୂମି ଏବଂ ଶିକ୍ଷାନୁଷ୍ଠାନ କ୍ୟାମ୍ପସ ଗୁଡ଼ିକୁ ଅସୁରକ୍ଷିତ ବୋଲି ଅଭିଯୋଗ କରି ରାଜ୍ୟ ସରକାରଙ୍କ ଏହାର ସମାଧାନ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ଏହି ଆନ୍ଦୋଳନର ଅଂଶ ସ୍ୱରୂପ ବିଭିନ୍ନ କଲେଜ ନିକଟସ୍ଥ ଥାନାଗୁଡ଼ିକରେ ଥିବା ପୋଲିସ ଅଧୀକ୍ଷକ, ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରିବ। ବିଜେଡି ଅଭିଯୋଗ କରିଛି ଯେ ଭାଜପା ସରକାର ଘଟଣାଗୁଡ଼ିକରେ କେବଳ କମିଟି ଗଠନ କରୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ପରବର୍ତ୍ତୀ ଖବର, ରାସ୍ତାରେ ମୃତଦେହ ରଖି ପ୍ରତିବାଦ କରି ଆଡୁଆରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ପୋଲିସ ଓ ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା, ଗାଡ଼ି ଜାଳି ଦେବା ପାଇଁ ଧମକ ଦେବା, 7 ଘଣ୍ଟା ଧରି ରାସ୍ତାରୋକ କରିବା ଏବଂ ଆଇନ ଶୃଙ୍ଖଳା ବିଗାଡ଼ିବା ପାଇଁ ଲୋକଙ୍କୁ ଉସ୍କାଇବା ଅଭିଯୋଗରେ ଡାନିଙ୍କ ସମେତ 21 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଏହାକୁ ନେଇ କଳିଙ୍ଗନଗର ଥାନାଧିକାରୀ ପ୍ରକାଶ କୁମାର ସାହୁ ନିଜ ଆଡୁ ଏକ ମାମଲା ରୁଜୁ କରିଛନ୍ତି। ଗତକାଲି କଳିଙ୍ଗନଗର ଶିଳ୍ପାଞ୍ଚଳ ଦାନଗଦି ଡୁବୁରି ରାସ୍ତାରେ ଟାଟା ପ୍ଲାଣ୍ଟ 2 ଜିନ୍ଦଲ କାରଖାନା ନିକଟରେ କାରଖାନା ବସ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା, ପୋଲିସକୁ ଗାଳିଗୁଲଜ କରିବା ପରି ଅଭିଯୋଗରେ କେସ୍ ନମ୍ବର 236/25 ଓ ଭାରତୀୟ ନ୍ୟାୟ ସଂହିତାର ଧାରା 326 ଏଫ୍, 190, 115(2), 351(3), 351(2), 296, 49, 126(2), 285, 221, 191(2)ରେ ଏହି ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ବଦଳିଲା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ I card ରଙ୍ଗ। ଛାତ୍ରଛାତ୍ରୀଙ୍କ ଆଇଡେଣ୍ଟି କାର୍ଡ ରଙ୍ଗ ବଦଳିବା ସହ ହାଉସ ୟୁନିଫର୍ମ ବି ଟୋପି ବି ବଦଳିଛି। ପୂର୍ବରୁ ଲୋଗୋରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଲେଖାଥିବା ବେଳେ ଏବେ "ବିଦ୍ୟାବନ୍ତ ଓ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା" ଲେଖାଯାଇଛି। ପୂର୍ବରୁ I କାର୍ଡର ରଙ୍ଗ ସବୁଜ ଥିବା ବେଳେ ଏବେ ତାକୁ ଗେରୁଆ ରଙ୍ଗ କରାଯାଇଛି। ଏଥିରେ ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର, ଫୋନ ନମ୍ବର ଓ ବ୍ଲଡ ଗ୍ରୁପ ଉଲ୍ଲେଖ ରଖିବ। କ୍ୟାମ୍ପସ ଭିତରକୁ ଆସିଲେ ଏହା ପିନ୍ଧିବା ବାଧ୍ୟତାମୂଳକ କରାଯିବ। ଅନ୍ୟପଟେ ଖୁବ୍ ଶୀଘ୍ର ସ୍କୁଲ ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2025-26 ପାଇଁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଟି ସାର୍ଟ, ପ୍ୟାଣ୍ଟ, ଜୋତା, ଟୋପି ଏବଂ ପରିଚୟ ପତ୍ର ମାଗଣାରେ ଯୋଗାଇ ଦିଆଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ସମଗ୍ର ଶିକ୍ଷାର ସଂସ୍ଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ଚଷମାରେ ହିଡେନ୍ କ୍ୟାମେରା ଖଞ୍ଜି ଶ୍ରୀମନ୍ଦିର ଭିତରେ ବୁଲୁଥିଲେ ଯୁବକ। ସନ୍ଦେହ ହେବାରୁ ବେହରଣ ଦ୍ୱାର ନିକଟରେ ଧରିଲା ପୁଲିସ। ସିଂହଦ୍ୱାର ଥାନାରେ ଯୁବକ ଅଟକ। ସୂଚନାନୁଯାୟୀ, ସୋମବାର ପୁରୀ ଗଜପତି ନଗରର ଜଣେ ଯୁବକ ଚଷମାରେ ହିଡେନ୍ କ୍ୟାମେରା ଖଞ୍ଜି ଶ୍ରୀମନ୍ଦିର ଭିତରେ ପଶିଥିଲେ। ଚଷମାରେ ଫଟୋ କ୍ୟାପଚର କରୁଥିଲେ। ସନ୍ଦେହ ହେବାରୁ ବେହରଣ ଦ୍ୱାର ନିକଟରେ ପୋଲିସ ତାକୁ ଅଟକାଇଥିଲା। ଯୁବକଙ୍କୁ ଏବେ ସିଂହଦ୍ୱାର ଥାନାରେ ଅଣାଯାଇଛି। କେଉଁ ଭିଡିଓ ରେକର୍ଡିଂ ହୋଇଛି, ତାହାର ଅନୁଧ୍ୟାନ କରାଯାଉଛି। ସୋମବାର ଏଏସ୍ଆଇ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଫଟୋ ଏକ୍ସରେ ପୋଷ୍ଟ କରି ଡିଲିଟ୍ କରିଥିଲା। ରତ୍ନଭଣ୍ଡାର ନୂତନ ଜୀବନ ପାଇଲା ବୋଲି ଲେଖିଥିଲା। ଏହି ଘଟଣାର ଦିନକ ପରେ ପୁଣି ଜଣେ ଯୁବକ ହିଡେନ୍ କ୍ୟାମେରା ଧରି ଶ୍ରୀମନ୍ଦିର ଭିତରେ ପଶିଛନ୍ତି, ଯାହାକି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରୁଛନ୍ତି। ପୂର୍ବରୁ ଅନେକ ବ୍ୟକ୍ତି ପ୍ରଶାସନିକ ଏହି ବାରଣ ନିର୍ଦ୍ଦେଶ ନ ମାନି ଦଣ୍ଡ ପାଇଛନ୍ତି। ତେଣୁ ଏଏସ୍ଆଇ କ୍ଷେତ୍ରରେ କିପରି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଉପରେ ସମସ୍ତ ନଜର ରହିଛି।